Pratika, both Abhinandan for clearing these revenue inspectors examination. ମୋ କୋଉଠି କୋଉଠି ତମର ମାନେ ଘର କୋଉଠି ପ୍ରିପାରେସନ କୋଉଠି କି କ'ଣ ପଢାପଢି କରୁଥିଲେ? ଘର ଆମର ଖୋର୍ଦ୍ଧା ଜିଲ୍ଲାରେ ବାଘମାରୀ। ପ୍ରିପାରେସନ କରୁଥିଲି, ବାବା ସର୍ଭିସ କରୁଛନ୍ତି କଟକରେ ମିଲିଟାରୀ ଡିପାର୍ଟମେଣ୍ଟରେ। ତ ଆମେ କଟକରେ ରହିକି ଆମର ପ୍ରିପାରେସନ ସ୍ଟାର୍ଟ କରିଥିଲି। ମାନେ କଲେଜ ପଢୁଥିଲା କଟକରେ? ନା ସାର୍, ଖୋର୍ଦ୍ଧାରେ ଗ୍ରାଜୁଏସନ ଖୋର୍ଦ୍ଧାରେ କମ୍ପ୍ଲିଟ ହେଲା, ତାପରେ ଏମଏସସି କରୁଥିଲି ବରହମପୁର। ମାନେ ବିଏସସି ଖୋର୍ଦ୍ଧାରେ? ଆଜ୍ଞା। ଆଚ୍ଛା, ତାପରେ ନା ତ ଅଟୋନମସ କଲେଜ ଇନ କଲେଜ? ଆଜ୍ଞା। ଆଚ୍ଛା, ତାପରେ ବିଏସସି ଏମଏସସି କରୁଥିଲି ବରହମପୁର ୟୁନିଭର୍ସିଟି। ଏମଏସସି? ଆଜ୍ଞା। କୋଉ ସବଜେକ୍ଟରେ କରୁଥିଲି? କେମିଷ୍ଟ୍ରି। କେମିଷ୍ଟ୍ରି? ଆଚ୍ଛା, ତାପରେ ଦେନ ବିଏଡ୍ କରି ଏସସିଏସ୍ ଅଟୋନମସ କଲେଜରେ ପୁରୀରୁ। ଆଜ୍ଞା। ମାନେ ଖୋର୍ଦ୍ଧାରୁ ପ୍ଲସ ଥ୍ରୀ ସାଇନ୍ସ ଗ୍ରାଜୁଏଟ୍, ତାପରେ ବରହମପୁରରୁ ଏମଏସସି, ତାପରେ ବିଏଡ୍ ହେଲା ପୁରୀରୁ। ମାନେ ବହୁତ ଜାଗା ବୁଲି ପାଠ ପଢୁଛ ନାଇଁ? ଆଚ୍ଛା, ତ ଏଇ ଯୋଉ ପ୍ରିପାରେସନ ଥିଲା, ତ ୟାର ପାଇଁ ମାନେ ଆପଣ ଆର୍ଆଇ ପାଇଁ ସ୍ପେସିଫିକ୍ ପ୍ରିପେୟାର ହେଉଥିଲେ ନା ଏମିତି ନର୍ମାଲ ପ୍ରିପାରେସନ ଆର୍ଆଇ ପରୀକ୍ଷା ଦେଲେ? ସାର୍, ମୁଁ ବିଏଡ୍ ପରେ କମ୍ପିଟେଟିଭ ଲାଇନ୍ରେ ପ୍ରିପାରେସନ କରୁଥିଲି। ଫାର୍ଷ୍ଟ ଓଡବ୍ଲ୍ୟୁସି କ୍ରାକ୍ କରିଥିଲି, ବଟ୍ ଡକ୍ୟୁମେଣ୍ଟ ଭେରିଫିକେସନ ମୋର କଟିଗଲା, କଟ୍ ଅଫ୍ କ୍ରସ୍ ହେଲାନି। ଦେନ ଆର୍ଆଇ ପାଇଁ ପ୍ରିପାରେସନ, ଗୋଟେ ପରୀକ୍ଷା ମୋଡ଼ରେ ଥିଲେ, ସବୁ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଥିଲେ, ଯେତେ ସାରା ପ୍ରିପାରେସନ ହେଉଥିଲା ଓ ଏସଏସସି ର ଯାହା ବି ସବୁ ପରୀକ୍ଷା ଆସୁଥିଲା ସବୁ ଦେଉଥିଲେ। ଆଜ୍ଞା ସାର୍। ତ ସେଥିରେ ଏଇ ଯୋଉ ଆର୍ଆଇ ପରୀକ୍ଷା ପାଇଁ ସ୍ପେସିଆଲି ପଢ଼ିଥିଲେ? ଆଜ୍ଞା ସାର୍, ସ୍ପେସିଆଲି ପଢ଼ିଥିଲି। ଆର୍ଆଇ ପାଇଁ ପଢ଼ିଥିଲେ? ପୁରା ଆର୍ଆଇ ପରୀକ୍ଷା ଯୋଉ ଥିଲା ତା ପାଇଁ ସ୍ପେସିଆଲି ପ୍ରିପେୟାର ହେଇଥିଲେ। କେତେ ଦିନ ଖଣ୍ଡେ ପାଇଁ ପଢ଼ିଥିଲେ? ସାର୍, ଆର୍ଆଇ ର ତାର ସିଲାବସ କିଛି ଅଲଗା ଥିଲା କି? ନା ସାର୍, କମନ ସିଲାବସ ତ ଥିଲା। ହଁ, ତା ପାଇଁ ସ୍ପେସିଫିକ ଆର୍ଆଇ ପରୀକ୍ଷା ପାଇଁ କେତେ ଦିନ ପାଖ ପ୍ରିପାରେସନ ଟାଇମ ଦେଇଥିଲେ? ମିନିମମ 2 to 3 months ମୁଁ ପ୍ରିପାରେସନ। 2 to 3 months ପ୍ରିପାରେସନ ପାଇଁ ଟାଇମ ଦେଇଥିଲେ। ଆର୍ଆଇ ପରୀକ୍ଷା ଥିଲା, ମାନେ ପରୀକ୍ଷା ପାଖ ପାଖି ହେଲା, ସେତେବେଳେ ଆପଣ କମ୍ପ୍ଲିଟଲି ଆର୍ଆଇ ପରୀକ୍ଷା ପୁରା 2-3 ମାସ ପଢ଼ିଥିଲେ। ଆଚ୍ଛା, ତ ଏଇ ଯୋଉ ତାପରେ ସ୍କିଲ ଟେଷ୍ଟ ବି ଦେଲେ, ଏଇ ଯୋଉ ଆପଣ ଆର୍ଆଇ ପାଇଁ ପଢ଼ିଲେ, ଏଇଥିରେ ଯୋଉ କମ୍ପିଟେଟିଭ କୋଚିଂ ସବୁ ମାନେ କମ୍ପିଟେଟିଭ ପ୍ରିପାରେସନ କଲେ, ବଣିକର କେତେ ସପୋର୍ଟ ଆପଣ ପାଇଲେ? ବାନିକର ବହୁତ ସପୋର୍ଟ ପାଇଛି ମୁଁ, ଯେତିକି ତାର ମ୍ୟାଟେରିଆଲ ସବୁ, ତାପରେ ସାର୍ ମାନଙ୍କର ବହୁତ କୋପରେସନ, ଟିକେ ବି ଡାଉଟ ହେଲେ ସାର୍ ମାନେ ପର୍ସନାଲି ବି ତାକୁ ମାନେ ସଲ୍ଭ କରୁଥିଲେ, ତାପରେ ମ୍ୟାଟେରିଆଲ ସବୁ, ତାପରେ ସାର୍ ମାନଙ୍କୁ ଇଣ୍ଟରାକ୍ସନ ବି ମୁଁ ବହୁତ କରିଛି। ମାନେ କ୍ଲାସ କ୍ଲାସର ବେନିଫିଟ ବହୁତ ପାଇଛି। ଆଚ୍ଛା, ମ୍ୟାଟେରିଆଲ ବି କୋଡୁଛି ସବୁ? ଆଜ୍ଞା। ଟେଷ୍ଟ ଦଉଥିଲେ? ହଁ ସାର୍, ଟେଷ୍ଟ ଦଉଥିଲେ। ଯେମିତି ଟେଷ୍ଟ ଏଠି ଦଉଥିଲେ, ମେନ୍ ଓଏସ୍ଏସ୍ ରେ ଯୋଉ ପରୀକ୍ଷା ଦେଲେ ଆର୍ଆଇ ର, ତାର ସେଇ କୋଶ୍ଚିନ୍ ପାଖାପାଖି ସେମିତି ପଡ଼ୁଥିଲା ନା କିଛି କୋଶ୍ଚିନ୍ ଡିଫରେଣ୍ଟ ଥିଲା? ହଁ ସାର୍, ସ୍କିଲ ଟେଷ୍ଟ ଟିକେ ଅଲଗା ଥିଲା, କିନ୍ତୁ ସେମ୍ କୋଶ୍ଚିନ୍ ଥିଲା, ତାର ସ୍କିଲ ଟେଷ୍ଟ ପ୍ୟାଟର୍ନ ଟିକେ ଅଲଗା ଥିଲା, ବଟ୍ କୋଶ୍ଚିନ୍ ସେମ୍ ଥିଲା, ସେୟା ଥିଲା। ମାନେ ଆପଣଙ୍କ ଏଇ ଯୋଉ ପ୍ରିପାରେସନ ଏଠି କଲେ ବଣିକରେ, ତାର ସପୋର୍ଟ ଆପଣଙ୍କୁ ବହୁତ ମିଳିଲା, ମାନେ ବେନିଫିଟ ବହୁତ ମିଳିଲା। ସେ ମ୍ୟାଟେରିଆଲ ରୁ ହିଁ ପ୍ରାୟ ସେମ ପଡ଼ିଯାଇଥିଲା ସବୁ। ଆଚ୍ଛା, ଏଇ ଯୋଉ ଏବେ ପୁଣି କ'ଣ ମାନେ ସେ ଆର୍ଆଇ ଆପଣ ସିଟି କ୍ୟାରିୟର ବନେଇବେ ନା ଆଗକୁ କିଛି ପ୍ରିପାରେସନ ପାଇଁ? ତାଙ୍କୁ କଣ ମେସେଜ ଦେବେ? ମୁଁ ଏତିକି ମେସେଜ ଦେବି ଯେ, ପ୍ରଥମତଃ ହାର୍ଡୱାର୍କ ରେ ବିଲିଭ କରନ୍ତୁ, ତାପରେ ତାପରେ କହିବା କଥା ଯେ ବାପା ମାଙ୍କର ଇଫର୍ଟ ଉପରେ, ମୋ ବାବା ଆଉ ମୋ ମାଙ୍କ ସପୋର୍ଟ ବିନା ମୁଁ ବି ପହଞ୍ଚି ପାରିନଥାନ୍ତି। ସେମାନେ ମୋତେ ବହୁତ ମାନେ କୋପରେଟ କରିଛନ୍ତି। ତା ସହିତ ହାର୍ଡୱାର୍କ, ବହୁତ ହାର୍ଡୱାର୍କ, 99% ହାର୍ଡୱାର୍କ କରିବାକୁ ଆପଣଙ୍କୁ ପଡ଼ିବେ। ସେଟା ହେଲା ଆପଣଙ୍କର ପିଲାମାନଙ୍କୁ ମେସେଜ। ଆପଣ ଯଦି ପ୍ରିପାରେସନ କେତେ ସମୟ ଖଣ୍ଡେ ଦଉଥିଲେ, ମାନେ ଅନ୍ ଆଭରେଜ କେତେ ସମୟ? ସାର୍, ମିନିମମ ମୁଁ ଦିନରେ ତ ମିନିମମ 5-6 ଘଣ୍ଟା ପ୍ରିପାରେସନ କରେ, ରାତିରେ ବି ପଢେ, ରାତିରେ ମିନିମମ ବେଶୀ ନାହିଁ ସାର୍। ତା ସହିତ ବି ମୁଁ ଅଲଗା, ମୋର ଡ୍ରିମ୍ ହେଉଛି ସାର୍ ଓଏସ୍ ଆକ୍ଚୁଆଲି, ତ ମୁଁ ଓଏସ୍ ପାଇଁ ବି ପ୍ରିପାରେସନ କରୁଛନ୍ତି, ତ ତା ପାଇଁ ବି ମୁଁ ରାତିରେ ବି ଟାଇମ ମାନେ ଅନ୍ ଆଭରେଜ 7-8 ଘଣ୍ଟା ପଢୁଛନ୍ତି। ଆଜ୍ଞା, ପଢୁଛନ୍ତି। ତାହେଲେ ଗୋଟେ କ୍ଲିୟର କଟ୍ ମେସେଜ ଯେ, ଟିଲ୍ ୟୁ ଆର୍ ନଟ୍ ରିଚିଂ ୟୋର୍ ଗୋଲ୍, ସୋ କିପ୍ ଏମ୍ ପ୍ରିପାରେସନ ଇନ୍ ଦ ରାଇଟ୍ ସ୍ପିରିଟ୍। ଓକେ, ଥ୍ୟାଙ୍କ ୟୁ।